ସର୍ବେଶ୍ୱର ବାବୁ, ଯେଉଁ ମାମୁଁ ଭଣଜା ଘାଇର ମଣିଷକୁ ମନୁଷ୍ୟକୃତ ଘାଇ ହେଇଥିଲା, ତାକୁ ସରକାର ଖୋଜୁଥିଲେ, ପୋଲିସ ଖୋଜୁଥିଲା, ପ୍ରଶାସନ ଖୋଜୁଥିଲା, ସେ ମଣିଷକୁ ଆଜି ପର୍ଯ୍ୟନ୍ତ ଧରିପାରିଲାନି ପୋଲିସ। ଏବେ ଯେଉଁ ବିସ୍ଫୋରକ ଜବତ ହେଇଛି ଏବଂ ଯାହାଙ୍କ ପାଖରୁ ଜବତ ହୋଇଛି, ସେଇ ମଣିଷ କି ମାମୁଁ ଭଣଜା ଘାଇଙ୍କ ସହିତ ତାର ସମ୍ପର୍କ ରହିଛି କି? ଆଜ୍ଞା ଦେଖନ୍ତୁ, ମୁଁ ଆପଣଙ୍କୁ କହି ସର୍ବପ୍ରଥମେ କହି ରଖେ, ସୁଶାନ୍ତ ବେହେରା ଯେତିକି ବିସ୍ଫୋରକ ସାମଗ୍ରୀ ତା ଘରେ ରଖିଥିଲା, ସେ ଧରା ପଡିବା ପରେ ସେ ଅଞ୍ଚଳରେ ବର୍ତ୍ତମାନ ଆତଙ୍କିତ ଅଛନ୍ତି ସାଧାରଣ ଜନତା। ଯଦି ସେ ଜିନିଷ ଯଦି କୌଣସି ପ୍ରକାରର ସାମାନ୍ୟ ଆଘାତର ଯଦି ବିସ୍ଫୋରକ ହୋଇଥାନ୍ତା, ସେ ମକୁନ୍ଦପୁର ନୁହେଁ, ଚକ୍ରଧରପୁର ପଞ୍ଚାୟତ ନୁହେଁ, ସମଗ୍ର ପ୍ରାୟ 500 ପଞ୍ଚାୟତ ମଧ୍ୟ ଧୂଳିସାତ ହେଇଯାଇଥାନ୍ତା। ଆଉ ବିନା ରାଜନୈତିକ ପୃଷ୍ଠପୋଷକତାରେ କେବେ ସୁଶାନ୍ତ ବେହେରା ଏଭଳି କାମ କରିପାରିବ ନାହିଁ। ଦ୍ୱିତୀୟ କଥା ରହିଲା ଧର୍ମଶାଳାରେ ସୁଶାନ୍ତ ବେହେରା ଭଳି କେତେ ଜଣ ସୁଶାନ୍ତ ବେହେରା ଜନ୍ମ ଦେଇଛନ୍ତି ସ୍ଥାନୀୟ ବିଧାୟକ, ଆଗେ ସେ କଥା ମଧ୍ୟ ପ୍ରମାଣ ହବା ଦରକାର। ସୁଶାନ୍ତ ବେହେରାକୁ ଜେରା କଲେ ବହୁତ କଥା ମାନେ ତାଠାରୁ ପାରିବ। ସୁଶାନ୍ତ କାହାଠାରୁ ମାଲ ଆଣୁଥିଲା? ସୁଶାନ୍ତ ବେହେରାଙ୍କର ଟ୍ରାକ୍ଟର ଅଛି, ତାଙ୍କର 5 ମୋଟରସାଇକେଲ ଅଛି, ତା ଘରେ ଗୋଟେ ସୁଡ଼ଙ୍ଗ ଅଛି ଏବଂ ଏ ପର୍ଯ୍ୟନ୍ତ ଟୋପି ଧରା ପଡି ନାହିଁ। ସେ ଟୋପି ବର୍ତ୍ତମାନ ତାର 20,000 ଟୋପି ବର୍ତ୍ତମାନ ତା ପାଖରେ। ଆଚ୍ଛା, ତାଙ୍କ ସୁଶାନ୍ତ ବେହେରାଙ୍କ ସହିତ ଆମେ ଦେଖୁଛୁ ଫଟୋରେ ପ୍ରଣବ ବଳବନ୍ତ ରାୟ ମଧ୍ୟ ଅଛନ୍ତି। ଏଇ ଯେଉଁ ମାମୁଁ ଭଣଜା ଘାଇରେ ମଧ୍ୟ ଅଭିଯୋଗ ହେଉଥିଲା, ପ୍ରଣବ ବଳବନ୍ତ ରାୟଙ୍କ ହାତ ଅଛି, ତ ଏଇ ବିସ୍ଫୋରକ ଜବତ ହେବା ପରେ କୋଉଠି ନା କୋଉଠି ଲିକ୍ ରହିଛି କି ବିଧାୟକଙ୍କର? ଦେଖନ୍ତୁ, ମୁଁ ସର୍ବପ୍ରଥମେ କହିଥିଲି ଯେ ଏ ଯେଉଁ ଘାଇ ହେଇଛି, ଏ ଷଡ଼ଯନ୍ତ୍ର କରାଯାଇଛି ଏବଂ ଡିନାମାଇଟ୍ ଦ୍ୱାରା ନିମ୍ନମାନର କାମକୁ ଘଣ୍ଟ ଘୋଡ଼ାଇବା ପାଇଁ ଏ କଥା ବିସ୍ଫୋରଣ କରାଯାଇଛି, ଯାହାର ତଦନ୍ତ ବର୍ତ୍ତମାନ ଭିଜିଲାନ୍ସ ବିଭାଗ କରୁଛି। କିନ୍ତୁ ଆଜି ଦେଖନ୍ତୁ ବିପୁଳ ପରିମାଣରେ ଯେଉଁଭଳି ପରିମାଣରେ ବିସ୍ଫୋରକ ସାମଗ୍ରୀ ଜବତ ହେଇଛି, ଇଏ ଇଙ୍ଗିତ କରୁଛି। ଆଉ ବିଧାୟକ ମହୋଦୟଙ୍କର ଯେଉଁ ଫଟୋ ବର୍ତ୍ତମାନ ଭାଇରାଲ ଆପଣ ଦେଖାଉଛନ୍ତି ଏବଂ ସାରା ଧର୍ମଶାଳା ନୁହେଁ, ଯାଜପୁର ଜିଲ୍ଲା ନୁହେଁ, ସାରା ଓଡ଼ିଶା ମଧ୍ୟ ଦେଖୁଛି। ଆପଣ ସକାଳ ଠାରୁ ନିରବଚ୍ଛିନ୍ନ ଭାବେ ଆପଣ ଏହାକୁ ଲୋକଲୋଚନକୁ ଆଣିଛନ୍ତି। ଆ ଦ୍ୱାରା ଜଣା ଆଉ କହିବାକୁ ବାକି ରହିବ ନାହିଁ ଯେ ପ୍ରମାଣ କରିବାକୁ ମୋତେ ଆଉ ବେଶୀ ସମୟ ଲାଗିବ ନାହିଁ ଯେ ଏଇ ଘଟଣା ପଛରେ ସୁଶାନ୍ତର ହାତ ଅଛି ଏବଂ ସୁଶାନ୍ତ କାହା ନିର୍ଦ୍ଦେଶରେ ସେଠି କରିଥିଲା, ଏ କଥା ସୁଶାନ୍ତକୁ ସ୍ୱୀକାର କରିବା ଦରକାର। ଆଉ ସୁଶାନ୍ତକୁ ମଧ୍ୟ ରିମାଣ୍ଡରେ ନେବା ଦରକାର, ଭିଜିଲାନ୍ସ ବିଭାଗ ନେବ, ନହେଲେ ଯାଜପୁର ପୋଲିସ ନେଇକିରି, ନହେଲେ ଏସ୍ଟିଏଫ୍ ଦ୍ୱାରା ତଦନ୍ତ କରାଯାଉ, ତଦନ୍ତ କରାଗଲେ ତାକୁ ଜେରା କରାଗଲେ। ସୁଶାନ୍ତ ଏବେ କୋଉଠି ଅଛି? ଜେନାପୁର ପୋଲିସ ହେପାଜତରେ ଅଛି ନା କୋଉଠି ଅଛି? ଆଜ୍ଞା, ଜେନାପୁର ପୋଲିସ ଆଜି ତାକୁ କୋର୍ଟ ଫରୱାର୍ଡ କରିଛି, କିନ୍ତୁ ଏ ତା ଘରୁ ମାଉଜର ବାହାରିଛି, ତାହାର ଲକ୍ଷ ଲକ୍ଷ ଟ୍ରାଞ୍ଜାକ୍ସନ ବାହାରିଛି। ସେ ଗତ କିଛି ଦିନ ତଳେ ଜଣଙ୍କ ପାଖରେ ମାନେ କଣ ସାଧାରଣ ଗୋଟେ କର୍ମଚାରୀ ଭାବେ କାର୍ଯ୍ୟ କରୁଥିଲା, ତା ପାଖରେ ଲକ୍ଷ ଲକ୍ଷ ଟଙ୍କା ଆସିଲା କୋଉଠୁ?